ଖୁଚୁରା ବଜାର ଉପରେ କରୋନା ପ୍ରଭାବ ଲୋକେ ଆତଙ୍କିତ ହେଉଥିବା ବେଳେ ବଜାରରେ ପରିବାଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ବିଭିନ୍ନ ଗ୍ରୋସରୀ ଦୋକାନ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ସେବେଳେ କିଛି ଅସାଧୁ ବେପାରୀ ମାସ୍କ ଏବଂ ସାନିଟାଇଜର ଉପରେ ଦର ବଢ଼ାଇ ବିକ୍ରି କରୁଥିବା ନଜର ଆସିଛି। ପୁରୀରେ ନକଲି ମାସ୍କ ଏବଂ ସାନିଟାଇଜର କଳାବଜାରୀ ବିକ୍ରିର ଅଭିଯୋଗ ହୋଇଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଆଇନ ଅନୁଯାୟୀ ବିଭିନ୍ନ ମେଡିସିନ୍ ଷ୍ଟୋର ଉପରେ ଚଢ଼ାଉ କରାଯାଇ ନକଲି ମାସ୍କ ଜବତ ହୋଇଛି। ପୁରୀ ମାର୍କେଟ ଛକସ୍ଥିତ ଲାଇଫ୍ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରି ନକଲି ମାସ୍କ ଜବତ ସହିତ ଦୋକାନୀଙ୍କୁ 6,000 ଟଙ୍କା ଫାଇନ୍ କରାଯାଇଛି। ନକଲି ମାସ୍କ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟ। ସୌମ୍ୟ, ଜାଣିବାକୁ ଚାହିଁବୁ ଯେ 6,000 ଟଙ୍କା ଫାଇନ୍ ଆଦାୟ ହୋଇଛି ଏବଂ ଯେଉଁମାନେ ମାସ୍କ ରଖିବେ ଏବଂ ମହଜୁଦ କରିକି ରଖିବେ ଏବଂ ଦର ମଧ୍ୟ ବଢ଼ାଉଥିବା ସାମ୍ନାକୁ ଆସୁଛି ଏଭଳି ଘଟଣା, ତେଣୁ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ନିଶ୍ଚିତ ଭାବରେ ମଧ୍ୟ ଆମେ ଯଦି କାଲି ପୁରୀ କଥା ଦେଖିବା, ପୁରୀରେ ମଧ୍ୟ ଫାଇନ୍ ହୋଇଥିଲା, କିନ୍ତୁ ତାପରେ ଭୁବନେଶ୍ୱରରେ ବର୍ତ୍ତମାନ ସବୁ ଦୋକାନରେ ପୋଷ୍ଟର ବାଢ଼ିଯାଇଛି। ଡ୍ରଗ୍ସ ଆଣ୍ଡ କଣ୍ଟ୍ରୋଲ ତରଫରୁ ପୋଷ୍ଟର ବାଢ଼ିଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ସେହି ଚିତ୍ର ଦେଖାଇବାକୁ ଚାହିଁବି। ପ୍ରତ୍ୟେକ ଦୋକାନ ସାମ୍ନାରେ ପୋଷ୍ଟର ବାଢ଼ିଯାଇଛି କି ସେହି ଦୋକାନରେ ସାନିଟାଇଜର ଏବଂ ମାସ୍କ ମିଳୁଛି ଏବଂ ଠିକ୍ ପ୍ରାଇସ୍ରେ ମିଳୁଛି ଏବଂ ଗହଳି ମାସ୍କ ଏବଂ ସାନିଟାଇଜର କିଣିବା ପାଇଁ ଗହଳି ନ କରୁଥିବା ସ୍ପଷ୍ଟ ଭାବେ ଲେଖା ହେଇଛି। ତା ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, 3ଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର 1, ଡ୍ରଗ୍ସ ମିଟର 2 ଏବଂ 3, 3ଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ କିଛି ଏମର୍ଜେନ୍ସିରେ ସେମାନଙ୍କୁ କଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏଇଟା ପ୍ରଶାସନ ଉପରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସବୁ ଦୋକାନ ସମ୍ମୁଖରେ ମଧ୍ୟ ଆଭେଲେବୁଲ୍ ଅଛି ବୋଲି, ସାନିଟାଇଜର ଏବଂ ମାସ୍କ ଆଭେଲେବୁଲ୍ ଅଛି ବୋଲି ମଧ୍ୟ ଲେଖାଯାଇଛି। ଆମେ ଦୋକାନୀ ସହ ସିଧା ଆଲୋଚନା କରିବା, ଦୋକାନୀ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କଣ୍ଟ୍ରୋଲ ତରଫରୁ ପୋଷ୍ଟର ବାଡ଼ିଯାଇଛି ଏବଂ କେମିତି କ'ଣ ଲୋକ ଆସୁଛନ୍ତି ଏବଂ କେତେ କ'ଣ ମାସ୍କ ମିଳୁଛି ଏବଂ କେତେ ଲୋକ ଫେରିକି ଯାଉଛନ୍ତି, ଯାହା ପୋଷ୍ଟର ବାଡ଼ିଯାଇଛି, ଲୋକ ମଧ୍ୟ ଅଶାନ୍ତି ହେଉଛନ୍ତି କି ପୋଷ୍ଟର ବାଡ଼ିଛନ୍ତି କିନ୍ତୁ ଆଭେଲେବୁଲ୍ ନାହାନ୍ତି? ନାହିଁ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ତ ସିଚୁଏସନ୍ ଯେଉଁ ପ୍ରକାର ଅଛି, ମାସ୍କ କମ୍ ଅଛି କିନ୍ତୁ ଲୋକ ବେଶୀ ଡିମାଣ୍ଡ ଚାହୁଁଛନ୍ତି। ତ ଜିନିଷ ଆମେ କ୍ୱାଣ୍ଟିଟି ଲୋକଙ୍କୁ 2-2 ପିସ୍ ଜଣଙ୍କୁ ଦେଉଛୁ, ବେଶୀ ଅଧିକା ଦେଉନୁ ଲୋକଙ୍କୁ। ଯେମିତି ଚାହୁଁଛୁ ସମସ୍ତେ ନେଇକି ଯାଆନ୍ତୁ, ଆଉ ସବୁ ପ୍ରକାର ମାନେ ପ୍ରତି ବର୍ଗର ଲୋକ ପାଆନ୍ତୁ। ସେମାନେ ନାହିଁ ଯେ ଜଣେ ମେଞ୍ଚେ ନେଇକି ପଳେଇବ ଆଉ ଜଣେ ପାଇବନି, ଆମେ ଚେଷ୍ଟା କରୁଛୁ ସମସ୍ତେ ନେବା ପାଇଁ। ସେହି ହିସାବରେ ଆମେ ବିକ୍ରି କରୁଛୁ ଆଜ୍ଞା। କାଲି 220 ପିସ୍ ଏମିତି ଆସିଥିଲା, ତାଠୁ ଅଧିକା ନଥିଲା। ବର୍ତ୍ତମାନ କିଛି ଆସିବାର ଅଛି ଯେଉଁଟାକି ଆମେ ଭାବୁଛୁ 40 ଟଙ୍କାରେ ବିକ୍ରି କରିବା, 50 ଟଙ୍କା ବି ନୁହଁ, 40 ଟଙ୍କାରେ ବିକ୍ରି କରିବାକୁ ଚାହୁଁଛୁ ଆଜ୍ଞା। ଆମେ ଆଜ୍ଞା କିଣୁଛୁ 35 ଟଙ୍କା ଇନକ୍ଲୁଡ଼ିଂ GST, ଆମେ ବିକୁଛୁ 40 ଟଙ୍କାରେ ଆଜ୍ଞା। ନାହିଁ ଆଜ୍ଞା, ସାନିଟାଇଜର ବର୍ତ୍ତମାନ ନାହିଁ, ଯଦି ସେଇଟା ବି ଆସିବ ଆଜ୍ଞା ଆମେ ମିନିମମ୍ ଲାଭରେ ତାକୁ ଯେତେ କମ୍ ପଇସା ଲାଭରେ ରଖି ବିକିବାକୁ ଚେଷ୍ଟା କରିବୁ। ଶୁଣିଥିଲେ ମଧୁ, ଏବଂ ଯେଉଁଭଳି ଭାବେ କଣ୍ଟ୍ରୋଲ ଡ୍ରଗ୍ସ ପରେ ପରେ ସେମାନେ ସଚେତନ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ମାସ୍କ କିଣୁଥିଲେ, ମାସ୍କ ମଧ୍ୟ ରେଟ୍ କମ୍ରେ ବିକିବା ସେ ସୂଚନା ଦେଉଥିଲେ। ଆଜ୍ଞା, କ'ଣ କହିବେ ଆପଣ ମାସ୍କ ପାଇଁ? ଆଜ୍ଞା, କ'ଣ କହିବେ ଆପଣ ମାସ୍କ ପାଇଁ ଆସିଥିଲେ ଏବଂ ମାସ୍କ ମିଳିନି ଆପଣଙ୍କୁ? ଆଜ୍ଞା, 9:30 ବେଳୁ ଆମେ ବୁଲୁଛୁ ପୁରା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଏପର୍ଯ୍ୟନ୍ତ ଆସିଲୁଣୁ, ଯେ କୌଣସି ମେଡ଼ିସିନ୍ ଷ୍ଟୋର୍କୁ ଯାଉଛୁ, କୌଣସି ଜାଗାରେ ଆଭେଲେବୁଲ୍ ନାହିଁ, କିନ୍ତୁ ଏ ଭାଇ ଜଣେ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି, ଯଦି ଆସିଲା ଆମକୁ ଦେବେ ବୋଲି। କଳାବଜାରରେ ଶିକାର ହେଇଛନ୍ତି କି ଯେଉଁଥିରେ ମାସ୍କ ଯଦି କହୁଥିଲେ କି 35 ଟଙ୍କା, 40 ଟଙ୍କା ଅତି କମ୍ରେ 40 ଟଙ୍କା, ଆପଣ 60 ଅଧିକ ଟଙ୍କା କିଣିଛନ୍ତି? କେଉଁଠୁ ପାଇବେ ମାସ୍କ ମିଳୁନି, ଯାହା ପାଖକୁ ଯାଉ ସେ ପୁରା ମନା କରିଦେଉଛନ୍ତି, କିନ୍ତୁ ଏ ଭାଇ ଜଣେ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି। ଶୁଣିଥିଲେ ମଧୁ, ଯେଉଁଭଳି ଭାବେ ସେ କହୁଥିଲେ କି ମାସ୍କ କଳାବଜାରୀ ରୋକିବା ପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ସବୁ ଦୋକାନକୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି ମଧୁ। କିନ୍ତୁ ସୌମ୍ୟ, ଯେଉଁ ଦୋକାନମାନଙ୍କରେ ଚଢ଼ା ଦରରେ ବିକ୍ରି କରାଯାଉଛି, ବେଆଇନ ଭାବରେ ମହଜୁଦ ରଖାଯାଉଛି ମାସ୍କ ଗୁଡ଼ିକ, ଯେଉଁଥିପାଇଁ କି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ବାଧ୍ୟ ହେଉଛନ୍ତି ଅତି ଚଢ଼ା ଦରରେ କିଣିବା ପାଇଁ ମାସ୍କ, ତ ତାକୁ ନେଇକି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ହେଉଛି? ନିଶ୍ଚିତ ଭାବରେ ମଧୁ, ଯେଉଁଭଳି ଭାବେ କହୁଥିଲେ କି ଦୋକାନରେ ଗଚ୍ଛିତ ହୋଇଛି ମାସ୍କ ଏବଂ ସାନିଟାଇଜର, କୌଣସି ଦୋକାନରେ ମାସ୍କ ଗଚ୍ଛିତ ହୋଇନି, ଯଦି ବା ଗଚ୍ଛିତ ହୋଇଛି ବା କୌଣସି ରଖିଛନ୍ତି ଏବଂ ସାନିଟାଇଜର ରଖିଛନ୍ତି ତାକୁ କଳାବଜାରରେ କରାଯିବ, ସେଥିପାଇଁ ଆକ୍ସନ ନେବେ ବୋଲି ସେ ଆକ୍ସନ ନିଆଯିବ ତାଙ୍କ ଉପରେ ଏବଂ ସେହି ତରଫରୁ ତାଙ୍କୁ ସିଧାସଳଖ ଦେଖାଇବା ପାଇଁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି। ସେହି ଚିତ୍ର ମାସ୍କରେ ମିଳୁଛି ଏବଂ ଯେଉଁ ଯଦି ବା କଳାବଜାର ହେଉଛି ନମ୍ବର ମଧ୍ୟ ତାଙ୍କୁ ଦିଆଯାଏ, ସେ ନମ୍ବରରୁ କଲ୍ କଲେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି ଓଡ଼ିଶା ସରକାର ପକ୍ଷରୁ ପୁରା ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ମଧୁ। କିନ୍ତୁ ସୌମ୍ୟ, ଜାଣିବାକୁ ଚାହିଁବୁ ଦୋକାନୀଙ୍କ ଠାରୁ ଟିକେ ପଚାରି ବୁଝିବେ, ଯେଉଁ ମାସ୍କ ଗୁଡ଼ିକ ମିଳୁନି ଏବଂ ବର୍ତ୍ତମାନ ଲୋକମାନେ ମଧ୍ୟ ମାସ୍କ ଚାହୁଁଛନ୍ତି କିନ୍ତୁ ସେହିଭଳି ଭାବରେ ସେତିକି ମାସ୍କ ଯୋଗାଇ ଦିଆଯାଇପାରୁନାହିଁ,
किंतु तार कोनोसी विकल्प रहिछि कि निश्चित भाव में पचारि बुझा जो भाव में मास्क तो कला बजारी जहाँ लोक मैंने असंतुष्ट होती कला बजारी नजर आसूची जदि कह दोकानी मान कौन पे मास्क आसी पाने पुणी थे आम आलोचना करवा आज कौन कहे जो प्रकार मास्क आसूनी कौन पर तार कारण हूँ जो मास्क बजार को आसवा क्या आसी पारे आज्ञा देखु दस दिन तेज़ किसी डिमांड ही नाला लोक मास्क बोली कौन जान नए मास्कटा यूज होता इंडस्ट्रियल जिनस बर्तमान कितना जो बाहर जो करोना भाइरस भय सोशल मीडिया भय सेपाई यही सब जिनसटार आज्ञा प्रचार प्रसार चलना जो है जी दरकार ओडिशा मार्केट परा जिते हटात डिमांडा रईज कर देश सारा तो आसो कौट स्टक् आज्ञा मानुफैक्चरिंग हाँ दरकार ना मानुफैक्चरिंग भी ना से गवर्नमेंट भी किसी करें आगे फास्टिंग मानुफैक्चर हाँ दरकार जिनस शुणी निश्चित भाव जो भाई करोनार भय पर डिमांड अच्छी मास्कर से मास्क अनुसार डिमांड अनुसार चाहिदार पूरण अनुसार से अनुसार प्रडक्ट बाहरी पाने से मास्कर अभाव भी देखाई भुवनेश्वर मार्केट में हिसाब से जहाँ आप कहते अभाव रही है जो कि चढ़ा दर में किणवाई जो ग्राहक रही बाध्य होती अनेक घटना सामना को आसूरी डुप्लिकेट मास्क व्यवहार करा जो भाई भाव में अभाव रही मास्कर से लोकों मध्य गोटे असंतोष देखा मिली बहुत बहुत धन्यवाद सौम्य आप समस्त सूचना